କହୁଛି ଆପଣ ଆର୍ଥିକ ଅବସ୍ଥା ବିଷୟରେ। ଅର୍ଥ ଏ ଜୀବନରେ ପଇସା ସବୁକିଛି ନୁହଁ, ପଇସା ଜୀବନରେ ସବୁକିଛି ନୁହଁ, କିନ୍ତୁ ପଇସା ବହୁତ କିଛି, ବହୁତ କିଛି। ପଇସାର କାମ ଆପଣଙ୍କର ଅନ୍ୟ କେହି କରିପାରିବ ନାହିଁ। ଆପଣ ଜୀବନରେ ଯଦି ଜଣେ ସୁଖଦ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯଦି ଆପଣଙ୍କ ପିଲାକୁ ମଣିଷ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ ଘରେ ରହିବା ପାଇଁ ଚାହୁଁଛନ୍ତି, ଗୋଟେ ଯେମିତି ସୁନ୍ଦର ଜୀବନ କାଟିବା ପାଇଁ ଚାହୁଁଛନ୍ତି, ସେଠି ପଇସାର ଆବଶ୍ୟକତା ବହୁତ ଅଛି। ଭୁଲ ଜ୍ଞାନବଶତଃ ଲୋକମାନେ ଏ ଜିନିଷକୁ ବୁଝିପାରୁନାହାନ୍ତି। ଆଧ୍ୟାତ୍ମ, ନୈତିକତା, ଏସବୁ ଜିନିଷ ଆବଶ୍ୟକ, ବହୁତ ଆବଶ୍ୟକ। ତା ସହିତ ଅର୍ଥ ମଧ୍ୟ ଆବଶ୍ୟକ। ଆପଣ ଭାରି ସୁନ୍ଦର ଜ୍ଞାନ ଥିବ, କିନ୍ତୁ ଆପଣ ପିଲା ଭୋକିଲା ଥିବ, ଆପଣ ପିଲା ଛିଣ୍ଡା ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବ, ଆପଣ ସ୍ତ୍ରୀ ଯେଉଁ ଜିନିଷ ଚାହୁଁଛି ସେ କିଣିପାରୁନି, ଆପଣ ଯାହା ଚାହୁଁଛନ୍ତି ତାହା କରିପାରୁନାହାନ୍ତି, ଟିକେ ବାହାରକୁ ଯାଇପାରୁନାହାନ୍ତି। ଏବେ ଆପଣ ଚିନ୍ତା କରନ୍ତୁ ଏସବୁ ଜିନିଷକୁ ମନେ ପକାଇ। ଏ ଜୀବନ କ'ଣ ବହୁତ ସୁନ୍ଦର ଜୀବନ? ଆପଣ କହିବେ ମୁଁ ସବୁ ଜିନିଷ ଜାଣିଛି, କିନ୍ତୁ ମୋ ଘରେ ଟିକେ ଢଙ୍ଗରେ ଚଳିବା ପାଇଁ ପଇସା ନାହିଁ। ଲୋକ ଆପଣ କ'ଣ କହିବେ? କହିବେ ଆପଣ ଜଣେ ପୂର୍ଣ୍ଣ ବ୍ୟକ୍ତିତ୍ୱ ବୋଲି? ନା, ପୂର୍ଣ୍ଣ ବ୍ୟକ୍ତିତ୍ୱ ହେଉଛି କ'ଣ, ଆପଣଙ୍କ ପାଖରେ ଅର୍ଥ ବି ଥିବା ଦରକାର। ଅର୍ଥର ଯାହା କାମ ସେ ସୁନିଶ୍ଚିତ କରେ, ଜୀବନରେ ବଞ୍ଚିବା ପାଇଁ ବହୁତ ଆବଶ୍ୟକ। ତେଣୁ ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ସାତଟି ଉପାୟ କହିବି, କେମିତି ଆପଣ ସୁନ୍ଦରତାର ସହିତ ଭଲ ଭାବରେ ପଇସା ରୋଜଗାର କରିପାରିବେ। ପଇସା ରୋଜଗାର କରିବା ମନେ ରଖନ୍ତୁ ବହୁତ ବଡ଼ କାମ ନୁହଁ। ଯଦି ଆପଣ ଠିକ୍ ରାସ୍ତାରେ ଯାଇପାରୁଛନ୍ତି, ଠିକ୍ ଜାଗାରେ ଅଛନ୍ତି, ଠିକ୍ ଲୋକ ସହିତ, ସବୁବେଳେ ମନେ ରଖିବେ ଠିକ୍ ଲୋକ ସହିତ ଠିକ୍ ଜାଗାରେ ଅଛନ୍ତି, ତେବେ ଆପଣ ଅର୍ଥ ରୋଜଗାର କରିପାରିବେ। ମଣିଷ ଏପର୍ଯ୍ୟନ୍ତ ଭୁଲ ଧାରଣା ରଖିଛି, କଠିନ ପରିଶ୍ରମ କଲେ ପଇସା ରୋଜଗାର କରାହୁଏ। ଆପଣ ଚିନ୍ତା କରନ୍ତୁ, ରାସ୍ତାରେ ଯିଏ ପଥର ଫଟାଉଛି ତାଠାରୁ କ'ଣ ଆପଣ ଅଧିକା କଠିନ ପରିଶ୍ରମ କରିବେ? ସିଏ କ'ଣ କୋଟି କୋଟି ଟଙ୍କାର ମାଲିକ ନା ଲକ୍ଷ ଲକ୍ଷ ଟଙ୍କାର ମାଲିକ? ସବୁବେଳେ ମନେ ରଖିବେ ପଇସା ସେଇମାନେ ରୋଜଗାର କରନ୍ତି ଯେଉଁମାନେ ମନ ମସ୍ତିଷ୍କକୁ ବେଶି ଉପଯୋଗ କରନ୍ତି, ବୁଦ୍ଧିକୁ ଉପଯୋଗ କରନ୍ତି। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ବୁଦ୍ଧିକୁ କେମିତି ଉପଯୋଗ କରିବେ ସେ ଜିନିଷକୁ ଆପଣ ଭଲ ଭାବରେ ବୁଝିବେ। ଏ ଦୁନିଆର ପ୍ରତ୍ୟେକ ମଣିଷ ଚାହୁଁଛି, ପ୍ରତ୍ୟେକ ମଣିଷ ଚାହୁଁଛି ପଇସା ରୋଜଗାର କରୁ। ଯଦି ଆପଣ ଚାହୁଁଛନ୍ତି ସୁନ୍ଦର ଜୀବନ, ନୈତିକତା ସହିତ ଆରାମଦାୟକ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପିଲା, ପରିବାର, ପିତା ମାତା ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚାହୁଁଛନ୍ତି, ତେବେ ଅର୍ଥ ଉପରେ ଧ୍ୟାନ ଦିଅନ୍ତୁ। ଆଉ ଯଦି ଆଗକୁ ଚାହୁଁଛନ୍ତି ଅର୍ଥ ବିଷୟରେ ଭିଡ଼ିଓ, ବିଜନେସ୍ ବିଷୟରେ ଭିଡ଼ିଓ, ଆପଣ ମାର୍କେଟିଂ ବିଷୟରେ ଭିଡ଼ିଓ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନ୍ରେ ଲେଖନ୍ତୁ, ମୁଁ ଜାଣିପାରିବି ହଁ ଆପଣମାନେ ଆ ଉପରେ ମଧ୍ୟ ଭିଡ଼ିଓ ଚାହୁଁଛନ୍ତି। ମନେ ରଖନ୍ତୁ, ମନ କେବଳ ଖୁସି କଲେ ହେବନି, ପକେଟକୁ ଅର୍ଥ ମଧ୍ୟ ଦରକାର, ଆଉ ସିଏ ଆପଣଙ୍କର ଅଧିକାର। ଆପଣ ଯଦି ରୋଜଗାର ନ କରିପାରୁଛନ୍ତି ଆଉ କିଏ କରୁଛି? ଆଉ କେହି କରୁଛି? ଅର୍ଥର ବହୁତ ଜରୁରୀ ଅଛି, ବହୁତ ଭୂମିକା ଅଛି, ତାପରେ ଧ୍ୟାନ ଦେବେ। ଆସନ୍ତୁ, କେଉଁ ଲୋକମାନେ ଅର୍ଥ ରୋଜଗାର କରିପାରନ୍ତି, କେଉଁ ଲୋକମାନେ ରୋଜଗାର କରିପାରନ୍ତିନି ତାକୁ ଭଲ ଭାବରେ ବୁଝିବେ। ପ୍ରଥମ, ଦୁନିଆରେ ଦୁଇ ରକମର ଲୋକ ଅଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ଆକୁ ବୁଝିବା ପାଇଁ ଚେଷ୍ଟା କରିବେ। ଦୁନିଆରେ ଦୁଇ ରକମ ଲୋକ ଅଛନ୍ତି, କିଛି ଲୋକ ପଇସା ବଞ୍ଚାନ୍ତି, କିଛି ଲୋକ ଯେତିକି ଆବଶ୍ୟକ ଅଛି ତାଠାରୁ ଅଧିକା ରୋଜଗାର କରନ୍ତି। ବୁଝନ୍ତୁ ବୋଲେ ଗୋଟେ ଲୋକର ମାସକୁ 10-15 ହଜାର ଇନକମ୍ କି 20 ହଜାର ଇନକମ୍, ସେ ଚାହିଁବ ଆଦୌ ମୁଁ 10 ହଜାର ଟଙ୍କା ସେଭ୍ କରିବି, ସଞ୍ଚିତ କରିବି। ସଞ୍ଚିତ କରିବା ବହୁତ ଜରୁରୀ, ଆ ପରେ ପୁରା ଭିଡ଼ିଓ ତିଆରି କରିବି। ଆପଣମାନେ ଯଦି ପସନ୍ଦ କଲେ, ଯଦି କମେଣ୍ଟ ସେକ୍ସନ୍ ଲେଖେ ପୁରା ଭିଡ଼ିଓ ବୋଲେ, ସଞ୍ଚୟ ବହୁତ ଜରୁରୀ। କିନ୍ତୁ ଆପଣ 15 ହଜାର ଟଙ୍କାରେ ଆପଣ 10 ହଜାର କି 7 ହଜାର ଯଦି ଆପଣ ବଞ୍ଚି ସଞ୍ଚିତ କଲେ, 5-7 ହଜାର ଟଙ୍କାରେ ଆପଣ ପରିବାର କେମିତି ଚଳିବ? ଆପଣ ପିଲା ମୋର ସବୁବେଳେ ଆପଣ ହାତ ଦେବେ, ତା ଆଖିରେ ହାତ ଦେବେ, ସେ ଭଲ ଜିନିଷ ନ ଦେଖୁ, ଭଲ ଜିନିଷ ନ କିଣୁ, ଭଲ ଜିନିଷ ନ ଖାଉ, ଆପଣ ଟିକେ ଢଙ୍ଗରେ କପଡ଼ା ପିନ୍ଧିପାରିବେନି, ଢଙ୍ଗରେ କେଉଁ ଜାଗାକୁ ଯାଇପାରିବେନି, ଢଙ୍ଗରେ ଦୁଇଟା ଖାଇପାରିବେନି, ତାହେଲେ ସେ ପଇସାର କି କ'ଣ ହବ? ଆମେ ପଇସା କାହିଁକି ସଞ୍ଚୟ କରନ୍ତି? ଆମ ବୃଦ୍ଧ କାମରେ କିମ୍ବା 60 ବର୍ଷ ବେଳେ ଆମର କିଛି କାମରେ ଆସିବ, ଏଇଆ ନା? 60 ବର୍ଷ ବେଳେ ଆପଣଙ୍କ ଜୀବନ କ'ଣ ଥିବ ଯଦି ଏମିତି କାଟିଥିବେ? ସେତେବେଳେ ଆପଣ ପଇସା ଆବଶ୍ୟକତା କ'ଣ ଥାଉ? କେତେ ବା ଏମିତି 2000-5000 ରଖି ଆପଣ ରଖିଥିବେ, ସେ ପଇସା ଗୋଟେ ଥରରେ ବାହାରିଯିବ। ତାହେଲେ ବୁଦ୍ଧିମାନ କାମ କ'ଣ ହେଉଛି? ପଇସା ସଞ୍ଚୟ କରିବା ଅପେକ୍ଷା ଅଧିକା ରୋଜଗାର କରନ୍ତୁ। ମୁଁ ସବୁବେଳେ ଶିଖାଉଛି, ପ୍ରତ୍ୟେକ ଦିନ 7:30-8:30 ଶିଖାଉଛି, ବିଜନେସ୍ ମିଟିଂ କରୁଛି, ଏଇଥିପାଇଁ ଆଉ ଗୋଟେ ଇନକମ୍ ଖୋଜନ୍ତୁ।
जो मैंने मो सहित काम करने चाहते फुल टाइम कि पार्ट टाइम बिजनेस करने चाहते मो गाइडलाइन रही बिजनेस डेवलप करने चाहते सब प्रकार सुविधा अच्छे आपनर पर्सनाल काउनसलिंग नहीं पारे पेमेंट करके ना सेमती मो सहित बिजनेस पार्ट टाइम कि फुल टाइम बिजनेस करेंगे पूरा उपरक जावाई चाहते से जिन आपको मागणारे शिखौची कमेंट सेसन डिस्क्रिप्शन तार लिंक अच्छे आप जॉइन करेंगे पैसा रोजगार करवा आपण आज 15,000 अच्छी कल जब 50,000 रोजगार कले लक्षे रोजगार कले से आप संचय करेंगे केमी आप घर पर 20,000 खर्च अच्छे 20,000 खर्च हो सारापर आउ 20,000 बढ़ला आप संचय करेंगे कि आप 30,000 खर्च अच्छे आउ 50,000 बढ़ला आप संचय करेंगे जीवन को मारी मारी बचा अपेक्षा रोजगार करूँ आ मन रखत रोजगार करार बहुत रास्ता अच्छे।